ଚିକେନ୍ ମସଲା ବନାଇବା ପାଇଁ ଗୋଟେ ଗରମ ଡେକ୍ଚିରେ ଦେବା କିଛି ସୋରିଷ ତେଲ ଆଉ କିଛି ଚିନି। ଚିନି ଉପରକୁ ଉଠିଗଲା ପରେ ସେଥିରେ ଦେବା ପିଆଜ। ପିଆଜ ହୋଇଗଲା ପରେ ଦେବା କିଛି ବଟା ମସଲା। ଟିକେ କଷି ନେଲା ପରେ ଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କିଛି ଧଣିଆ ପାଉଡ଼ର, ଆଉ ଦେଇଦେବା କିଛି ଚିକେନ୍ ମସଲା। ଟିକେ ପାଣି ଦେଇକି ତାକୁ ଭଲ ଭାବରେ କଷି ନେବା ଆଉ ଦେଇଦେବା କିଛି ତେଜପତ୍ର। ମସଲା ରେଡ଼ି ହୋଇଗଲା ପରେ ସେଥିରେ ଦେବା ଏବେ ଆମେ ଚିକେନ୍। ଚିକେନ୍କୁ ଟିକେ କଷି ନେଲା ପରେ ଦେବା ସେଠି ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇସାରିବା ପରେ କିଛି ସମୟ କଷି ନେବା ଆଉ ତାକୁ ଟିକେ ସମୟ ପାଇଁ କଭର୍ କରିନେବା। କିଛି ସମୟ ପରେ କଭର୍ କାଢ଼ିକି ପୁଣି ଟିକେ କଷି ନେବା ଆଉ ସେଥିରେ ଦେଇଦେବା କିଛି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଦେଇସାରିବା ପରେ ପୁଣି କଭର୍ କରିନେବା। କଭର୍ କାଢ଼ି ନେଲା ପରେ ରେଡ଼ି ହୋଇଗଲା ଆମ ଚିକେନ୍ ମସଲା। ଭାତ କିମ୍ବା ରୁଟି ସହ ଆପଣ ଏହାକୁ ସର୍ଭ କରିପାରିବେ।